जय जगन्नाथ। उड़ीसा ऑनलाइन इनफॉरमेशन चैनल तरफ समस्त को नमस्कार। आशा करे समस्त भल रहे। आसतु उड़ीसा आईटीआई एडमिशन 2022 रो लास्ट स्टेज राशि पहुँची जा लास्ट स्टेजटा कौन आईटीआई स्पॉट एडमिशन प्रोसेस ये देखते भल भाव यूजर मैनुअल साम्स 2022 आईटीआई स्पॉट एडमिशन ये भल देखो आईटीआई एडमिशन स्पॉट एडमिशन प्रोसेस भल भाव देखते आईटीआई स्पॉट एडमिशन प्रोसेसटा रही यूजर मैनुअल केमी कौन तार मैनुअल रही केमी सिलेक्शन हो केमी अप्लाई करेंगे डिटेल्स कितु एथिरे मु तो लाइव विभिन्न टाइम रे लाइव रे मु सब कही सारी तापर आज देखो पूरा क्लीयर हो पे 13/9/2022 रे लिस्ट आसी जा राति मुझे राति देख ली एबे राति 11टा सॉरी 10:45 होती मुझे यहाँ पाइली एबे देखो ए जोटा रही डिटेल्स तो रही कि तो जोटा इम्पोर्टेंट सेटा मुझे ये कौ मैंने अप्लाई करेंगे मुझे आगुरी मत कही थी कि रही देखो फ्रेश एलिजिबल एलिजिबल एप्लिकेंट्स से मैंने अप्लाई करेंगे निज जिला अदर जिले में जेटा रजिस्टर्ड एप्लिकेंट्स ऑफ प्रीवियस फेज बट नॉट एलिटेड बुझिपार जो मैंने आगु एप्लिकेशन करते कि फॉर्मटा सीएफटा वैलिडेशन है से मैंने अप्लाई करें सहित एप्लिकेंट्स ये देखो तीन नंबर जोटा रही एलोटेड होता मैंने से चॉइस जोटा से एलोटेड होना तो मैंने अप्लाई करेंगे जो मानक एलोटेड होना रिपोर्ट करना अर्थात जॉइन करना से स्पॉट एडमिशन में भाग नहीं पारे अर्थात स्पॉट एडमिशन हमें पुणी एप्लिकेशन करने पड़ो ये देखो भल भाव पे ये हूँ फाइनल आज 13 तारीख आ एथेर आज किसी चेंज होबार नहीं यहाँ जोटा कौच यहाँ ही पूरा पूरा फाइनाल कारण 13 तारीख आस लिस्ट और ये 13 तारीख रात मुझी हूँ तो यहाँ अनल आगु आसते कि नहीं मुझे जानी कारण मुझ लाइव थी 8:30 to 10:30 पर्यटन ता भितर आसते कि नहीं मुझे जानी बट लाइव आज क्लास थी लाइव लाइव मुझी लाइव स्ट्रीम पर देखो ये अवेलेबिलिटी ऑफ ऑनलाइन एप्लीकेशन फ्रेश एप्लीकेंट्स के 13/9 स्टार्ट होगा 13/9 स्टार्ट साम्स विल प्रोवाइड आईटीआई वाइज कैटेगरी वाइज एडमिटेड कैंडिडेट्स ऑन 13/9/2022 एलंग विथ वैकेंसी इन ईच कैटेगरी फॉर ऑल आईटीआईज टू बी विजिबल इन ई स्पेस थ्रू रेस्पेक्टिव आईटीआई लॉगिन अर्थात ये 13 तारीख रु शो कर दे आईटीआई कौ आईटीआई के वैकेंसी कौ कैटेगरी के वैकेंसी और टोटल एडमिटेड कैंडिडेट केनटा पूरा कलम शो करदेव जोटा कि आईटीआई वाइज के वैकेंसी कैटेगरी वाइज के वैकेंसी कैटेगरी मैंने बॉयज गर्ल्स तापर एस सी एस टी गुटाक रही थी मैंने टोटाली देखापाई गले गर्ल्स कैटेगरी आ गए रॉयज कैटेगरी पुणी बॉयज कैटेगरी एस सी एस टी गुटाक थी गर्ल्स कैटेगरी एस सी एस टी थी जेनेल थी यहाँ रहा ये कौन थी देखा ओनली इ स्पेस थ्रू आईटीआई रेस्पेक्टिव आईटीआई लगे अर्थात जेकोसी आईटीआई रे आईटीआई जो लॉगिन करिवो से माने देखिपारे अन्य पिला माने देखिपारे ना तीन नंबर एटी रही देखो ओनली एप्लीकेशन सेल बी रिसीव्ड एंड टेग्ड ऑन 13/9/2022 एंड दे आर मेरिट लिस्ट सेल बी पब्लिश्ड ऑन 14/9/2022 अर्थात जो एप्लीकेशन गुड़ाक पिला माने 13/9 पाखर स्टार्ट करेंगे से हीटार जो फॉर्मेटटा बाहर प्रिंट जेटा करेंगे सहीटा रिसीव करेंगे एवं टेक करेंगे से तारीख पाखु 13 तारीख पाखु 13 तारीख पाखु से आईटीआई नहीं कि जमा करने कथ 13 तारीख पर 14 तारीख कले चलो सहीटार मेरीट लिस्टा के बाहर ये देखो पब्लीश अन् 14/9/2022 ये रही देख मेरीट लिस्ट सेल बी पब्लीश अन् 14/9/2022 एलंग विथ द एप्लिकेसन एप्लिकेसन रिसीव ऑन 14/9/2022 अर्थात यही 13/9 जो मैंने अप्लाई करेंगे कि 14/9 जो मैंने अप्लाई करेंगे मेरिट लिस्टा से ही 14/9 बाहरी जब 14/9 एडमिशनटा स्टार्ट हम जो मैंने 13/14 अप्लाई करेंगे 13/14 जो मैंने अप्लाई कले 14 तारीख दिन दुटा पर मेरिट लिस्ट आसोर एडमिशन हाँ एडमिशन मैंने गोटे रिसीव देते पैसा नहीं कि तो सहीटा स्टार्ट 14 तारीख रु ताप रोचे देखो तमें पे बुझे 13/14 जो मैंने अप्लाई करेंगे से दिन 14 तारीख दिन दुटा पर मेरिट लिस्ट बाहर और एडमिशन स्टार्ट हो सीएफ फॉर स्पॉट एडमिशन विल बी रिसीव्ड एट टेक एट इंस्टीट्यूट लेवल बिफोर 2 PM रेगुलरली अर्थात ये जो 13 रु 20 तारीख
ଏଇଟା ହେଉଛି ପ୍ରତ୍ୟେକ ଦିନ 2 PM ଭିତରେ ଆପ୍ଲିକେସନଟା କରିବା ପାଇଁ ହେବ। ସେଇଟା କେଉଁଠି ITI ଯାଇକି ITI କରିବ, ବା ଯଦି କିଏ ନିଜେ କରିପାରୁଛି ତାହେଲେ ସେ ରିସିପ୍ଟଟା ନେଇକି ଦେଇବା ପାଇଁ ହେବ। ଟେକ୍ କରିବା ପାଇଁ ହେଲେ ଇନଷ୍ଟିଚ୍ୟୁଟ୍ରେ ସେଇ ଫର୍ମେଟ୍ଟା ଜମା କରିବା ପାଇଁ ପଡ଼ିବ। ତାପରେ ଦେଇଛି ଦେଖନ୍ତୁ, ଆଫ୍ଟର 2 PM ସାମ୍ସ ୱିଲ୍ ପ୍ରିପେୟାର ଦ ମେରିଟ୍ ଲିଷ୍ଟ ହ୍ୱିଚ୍ ୱିଲ୍ ବି ନୋଟିଫାଏଡ୍ ଇନ୍ ଦ ନୋଟିସ୍ ବୋର୍ଡ ଅନ୍ ଦ ରେସ୍ପେକ୍ଟିଭ ITI ଟୁ ଷ୍ଟାର୍ଟ ଦ ଏଡମିସନ୍ ପ୍ରୋସେସ୍ ଫ୍ରମ୍ 14 to 20। ଭଲ ଭାବେ ପିଲାମାନେ ଦେଖ, ପ୍ରତ୍ୟେକ ଦିନ 2 PM ପରେ ମେରିଟ୍ ଲିଷ୍ଟ ବାହାରିଯିବ, ସାମ୍ସ ପୋର୍ଟାଲରୁ ମେରିଟ୍ ଲିଷ୍ଟଟା ବାହାରିବ। ଏବଂ ସେଇଟା କେଉଁଠି ମାନେ କେମିତି କେଉଁମାନେ ଜାଣିବେ ନା ITI କେବଳ ଜାଣିପାରିବ, ସେଇଟା ଆଉ କେହି ବାହାରୁ ଜାଣିପାରିବେ ନାହିଁ। ITIରେ ସେମାନେ ପାଇଗଲେ ତାଙ୍କର ଲଗିଂ ଆଇଡ଼ି ଦେଇକି ଇନଷ୍ଟିଚ୍ୟୁଟ୍ ଲଗିଂ ଆଇଡ଼ିରେ ସେମାନେ ଚେକ୍ କରିକି ଦେଖିପାରିବେ। ଏବଂ ଯେତେବେଳେ ମେରିଟ୍ ଲିଷ୍ଟ ଆସିଯିବ ସାମ୍ସ ପୋର୍ଟାଲରୁ, ସେଇଟାକୁ ସେମାନେ ପ୍ରିଣ୍ଟ କରିକି ନୋଟିସ୍ ବୋର୍ଡ଼ରେ ଲଗାଇଦେବେ। ବୁଝିପାରିଲ, ସମସ୍ତେ ଦେଖିବା ପାଇଁ ନୋଟିସ୍ ବୋର୍ଡ଼ରେ ଲଗାଇଦେବେ। ଏବଂ ନୋଟିସ୍ ବୋର୍ଡ଼ରେ ଲଗାଇ ସାରିବା ପରେ ଦେଖନ୍ତୁ, ITI ଟୁ ଷ୍ଟାର୍ଟ ଦ ଏଡମିସନ୍ ପ୍ରୋସେସ୍ ଫ୍ରମ୍, ଅର୍ଥାତ୍ 2 PM ପରେ ତାଙ୍କର ଏଡମିସନ୍ଟା ଷ୍ଟାର୍ଟ ହୋଇଯିବ। କେତେ ତାରିଖରୁ? 14 to 20 ଯାଏ। ଏଇଟା ସରିଲା, ଏଇଟା ତ 14 to 20 ଯାଏ, ଦିନ 2 ପରେ ହେବ। ଏଇ ଏଇ ପଏଣ୍ଟଟା ଭଲ ଭାବେ ଦେଖ, ଯେଉଁଟା ଏଇ ପଏଣ୍ଟଟା ଏଠି କ'ଣ ରହିଛି, 14 to 15 ଭିତରେ, ଅର୍ଥାତ୍ 14 to 15 ଏଥିରେ କ'ଣ ହେବ ନା, ବଏଜ୍ ଏବଂ ଗାର୍ଲସ୍ କ୍ୟାଟାଗୋରି ସେପାରେଟ୍ ଭାବେ ଜେଣ୍ଡର ୱାଇଜ୍, ଏଠି କ'ଣ ରହିଛି ଜେଣ୍ଡର ୱାଇଜ୍, ଅର୍ଥାତ୍ ବଏଜ୍ର ଟୋଟାଲ୍ ଭେକେନ୍ସି କେତେ, କେତେଜଣ ସିଲେକ୍ସନ୍ ହୋଇଛନ୍ତି, ଗାର୍ଲସ୍ର କେତେ ଭେକେନ୍ସି ଅଛି ଏବଂ କେତେ କେତେଜଣ ସିଲେକ୍ସନ୍ ହୋଇଛନ୍ତି, ସେଇଟା ଏଡମିସନ୍ ହେବ। ସେଇ ହିସାବରେ ତାଙ୍କର ଏଡମିସନ୍ଟା ହେବ। ଯେଉଁମାନେ ଆପ୍ଲାଏ କରିଥିବେ, ଓନ୍ଲି 13-14 ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ଗାର୍ଲସ୍ ୱାଇଜ୍ ଏବଂ ବଏଜ୍ ୱାଇଜ୍ରେ ତାଙ୍କର ଜେଣ୍ଡର ୱାଇଜ୍ ଏଡମିସନ୍ ହେବ। ସରିଗଲା। ତାପରେ 16 କ'ଣ ରହିଛି, 16 to 20 ସ୍ପଟ୍ ଏଡମିସନ୍ ଫର୍ ଅଲ୍ କ୍ୟାଟାଗୋରି ଫର୍ ଅଲ୍ ଏଲିଜିବଲ୍ ଆପ୍ଲିକେଣ୍ଟସ୍ ରେଫର୍ ଇନ୍ 1:1 ଏବୋଭ୍ ଆଣ୍ଡ ଏଡମିସନ୍ ଅପଡେସନ୍ ଇନ୍ ଦ ସାମ୍ସ ପୋର୍ଟାଲ୍ ଅନ୍ ଡେଲି ବେସିସ୍। ତାମାନେ 16 ପରେ, 14-15 ସରିଲା, 14-15 ହେଉଛି କ୍ୟାଟାଗୋରି ୱାଇଜ୍ ବଏଜ୍ ଏବଂ ଗାର୍ଲସ୍ କ୍ୟାଟାଗୋରି ୱାଇଜ୍ ଏଡମିସନ୍ଟା ହେବ। 16 to 20 କ'ଣ ହେବ ନା, ଗାର୍ଲସ୍ ମାନେ ଯେଉଁ ଏଡମିସନ୍ ଯଦି ନ ହୁଅନ୍ତି, ଯେଉଁ ସିଟ୍ଟା ରହିଲା ସେଇଟା ଅଲ୍ କ୍ୟାଟାଗୋରି ହୋଇଯିବ, ଅଲ୍ କ୍ୟାଟାଗୋରି। ଅର୍ଥାତ୍ ଯେଉଁମାନେ 13-14 ଆପ୍ଲାଏ କରିଥିଲେ ସେମାନେ ମଧ୍ୟ 16 ଦିନ ସେଇ ଯେଉଁ ଆପ୍ଲିକେସନ୍ ନମ୍ବର୍ ବାରକୋଡ୍ ନମ୍ବର୍ ପାଇଛନ୍ତି, ସେମାନେ ସେଇଟା ନେଇକି ମଧ୍ୟ ଯାଇକି 16 ସେମାନେ ପୁଣି ଦେଖିପାରିବେ କେଉଁ ସିଟ୍ ଖାଲି ରହିଛି, ସେଇଟା ଦେଖିପାରିବେ। କେଉଁମାନେ ଦେଖିବେ? ଯେଉଁମାନେ ଏଡମିସନ୍ ନେଇନଥିବେ, 14-15 ଭିତରେ ଯେଉଁ ପିଲା ଏଡମିସନ୍ ନେଇନଥିବେ ସେମାନେ 16-20 ଭିତରେ ଯାଇକି ପୁଣି ITIରେ ଦେଖିବେ ଆଉ କେଉଁ ସିଟ୍ଟା ଗାର୍ଲସ୍ ଏଗେନ୍ଷ୍ଟରେ, ମାନେ ଗାର୍ଲସ୍ମାନଙ୍କ ପରିବର୍ତ୍ତେ, ଗାର୍ଲସ୍ମାନେ ନେଇନାହାନ୍ତି ତା ପରିବର୍ତ୍ତେ କେଉଁ ସିଟ୍ ଗୁଡ଼ାକ ଭେକେଣ୍ଟ ରହିଲା, କେଉଁ ଟ୍ରେଡ଼୍ର ସିଟ୍ ଭେକେଣ୍ଟ ରହିଲା, ସେଇଟା 16-20। କିନ୍ତୁ ମ୍ୟାକ୍ସିମମ୍ ପିଲା 16 ପହଞ୍ଚିଯିବେ, ଯେଉଁମାନେ 14-15 ଆପ୍ଲାଏ କରିଛନ୍ତି, ବା 16 ଦିନ ପୁଣି ଯେଉଁମାନେ 2 ଭିତରେ ଆପ୍ଲାଏ କରିବେ ସେମାନେ 16 ଦିନ 2 ପରେ ପୁଣି ଏଡମିସନ୍ ନେଇନେବେ। ସେମିତି ଚାଲିବ 20 ଯାଏ, 16 କିଛି ସିଟ୍ ସରିଗଲା, ତାପରେ ଆଉ କିଛି ଥିଲେ ପୁଣି 20 ପର୍ଯ୍ୟନ୍ତ, ମାନେ 16, 17, 18, 19, 20 ତାଙ୍କର ଆପ୍ଲିକେସନ୍ ଚାଲିବ। ଏବଂ ପ୍ରତ୍ୟେକ ଦିନ 2 ପରେ ମେରିଟ୍ ଲିଷ୍ଟ ଆସିବ ସାମ୍ସ ପୋର୍ଟାଲରେ। ଦେଖ, ଡେଲି ବେସିସ୍ରେ ସାମ୍ସ ପୋର୍ଟାଲରେ ସେଇଟା ଏଡମିସନ୍ ହେବ, ମେରିଟ୍ ଲିଷ୍ଟ ବାହାରିବ ଏବଂ ଅପଡେସନ୍ ହେବ। ତାପରେ ରହିଲା ଦେଖ, 6 କ'ଣ ରହିଛି, ଏଇ ଯେଉଁ ପିଲାମାନେ, ଏଇଟା ଦେଖ ଯେଉଁ ଲାଷ୍ଟ ପଏଣ୍ଟଟା ରହିଛି, ଏଇଟା ପିଲାମାନଙ୍କର ନୁହଁ, ଏଇଟା ଇନଷ୍ଟିଚ୍ୟୁଟ୍ରକୁ କୁହାଯାଇଛି। ଇନଷ୍ଟିଚ୍ୟୁଟ୍ ତାଙ୍କର ପ୍ରତ୍ୟେକ ଦିନ ଦିନ ଶେଷକୁ କେତେ ପିଲା ଆଡମିସନ୍ ହେଲେ ତାଙ୍କର CF ଡାଟାଟା ପୁରା ଇନଷ୍ଟିଚ୍ୟୁଟ୍ ସେଇଟା ଭେରିଫାଇ କରିବେ, ସେଇଟା ତାଙ୍କର ଇନଷ୍ଟିଚ୍ୟୁଟ୍ର କାମ। ତ ତାପରେ ରହିଛି କେମିତି କ'ଣ ପ୍ରୋସେସ୍ ଆପ୍ଲାଏ କରିବେ, ଏଇଟା ଗୋଟାକ ତୁମକୁ କହିଦେଲି, ITIରେ ନିଜେ ଆପ୍ଲାଏ କରିବ ବା ନିଜେ କରିପାରିବ, ବା ITIକୁ ଯାଇକି ଆପ୍ଲାଏ କରିବ। କିନ୍ତୁ ଯେଉଁ ପିଲାମାନଙ୍କର ପଏଣ୍ଟ ଟୋଟାଲ୍ ଥିଲା ସେଇଟା ମୁଁ ପୁରା କହିଦେଲି। ଏଇଠୁ ଦେଖନ୍ତୁ ପିଲା, ଏଇଠୁ ପୁରା ପଏଣ୍ଟସ୍ଟା ଭଲ ଭାବେ ନିଜେ ମଧ୍ୟ ଚେକ୍ କରିପାରିବ ଯଦି ସାମ୍ସ ପୋର୍ଟାଲ ଏଇଟା ରହିଛି, ଏତିକି ପିଲାମାନେ ଭଲ ଭାବେ ଏଇ ପଏଣ୍ଟଟାକୁ ଚେକ୍ କରିଦେବ। ଓକେ, ଏଇ ଯେତିକି ଦେଖିଲେ ଆକ୍ଟିଭିଟି ଡିଟେଲ୍ସ, ଏଇ ପଏଣ୍ଟଟା ବିଶେଷ କରି ଆକ୍ଟିଭିଟି ଡିଟେଲ୍ସ ଡ୍ୟୁରିଂ ଦ ସ୍ପଟ୍ ଆଡମିସନ୍ ଫର୍ ସାମ୍ସ ଆଣ୍ଡ ଇନଷ୍ଟିଚ୍ୟୁଟ୍। ବୁଝିପାରିଲ, ଏଇ ପଏଣ୍ଟଟା ମୁଁ ଦେଖାଇଦେଲି ଏବଂ ଏଇଟା ହେଉଛି ଫାଇନାଲ, ଆଉ କୌଣସି କିଛି ଡେଟ୍ ଚେଞ୍ଜ ହେବାର ନାହିଁ। କିଏ ପିଲା କହୁଥିଲେ ମୁଁ ଆଜି ଦେଖିଥିଲି 18-19 ହେବ, ପିଲାମାନେ 16-20 ବି ଏଡମିସନ୍, ମାନେ 13-14 ଦେଖିବା ପାଇଁ ଗଲେ 20 ଯାଏ ଏଡମିସନ୍ ହେବ।
ଏବଂ ଚଉଦ ପନ୍ଦର ତାରିଖ ଷୋହଳ ତାରିଖରୁ ମଧ୍ୟ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ତେର ଚଉଦରେ ଆପ୍ଲାଏ କରିନଥିବେ ସେମାନେ ମଧ୍ୟ ଷୋହଳ ତାରିଖରୁ ପୁଣି ଆପ୍ଲାଏ କରିବେ, କିନ୍ତୁ ଯେଉଁ ଭ୍ୟାକେନ୍ସି ଥିବ ଯେଉଁ ଗ୍ରେଡ଼୍ରେ ସେମାନେ ପୁଣି ସେଇ ମେରିଟ୍ ହିସାବରେ ସେମାନେ ଚୁଜ୍ କରିପାରିବେ। ଆଶା କରେ ପିଲାମାନଙ୍କୁ ମୁଁ ଭଲ ଭାବେ ଏଇଟା ବୁଝାଇ ପାରିଛି। ତା ସହିତ ଲାଇଭ୍ ଆଜି ଥିଲା, ଲାଇଭ୍ର ମଧ୍ୟ ପିଲାମାନେ ଦେଖିନେବ, ଯେଉଁଟା 13/9/2022 ଲାଇଭ୍ ଭିଡ଼ିଓ ଥିଲା ସେଇଟା ମଧ୍ୟ ଦେଖିପାରିବ। ଆଉ ଏଇଟା ରହିଲା ପିଲାମାନଙ୍କର ପୁରା ଫୁଲ୍ ଅପଡ଼େଟ୍। ମୁଁ ସେଇ ଲାଇଭ୍ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆଜି ରାତି 8:50 ଭିତରେ ମୁଁ ଅପଡ଼େଟ୍ଟା କହିଲି, ବଟ୍ ତାପରେ ଦେଖନ୍ତୁ ଏଇଟା ଫାଇନାଲି ଆସିଯାଇଛି। ରାତି 8:50 ଆଗରୁ ଆସିନଥିଲା, ଏଇଟା ପରେ ବୋଧେ 9:30 ଏମିତି ହେଇଥିବାରେ, ବଟ୍ ମୁଁ ଏଇଟା 10:30 ପରେ ଏଇଟା ମୁଁ ପାଇଲି। ଓକେ ପିଲାମାନେ, ଆପଣ ସମସ୍ତଙ୍କୁ ମୁଁ ଭଲ ଭାବେ ବୁଝିପାରିଛି, ପିଲାମାନଙ୍କର ଆଉ କୌଣସି କିଛି କନଫ୍ୟୁଜନ୍ ରହିବ ନାହିଁ ଆଶା କରେ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।